ଆଜିର 30ଟି ଅନୁଚିନ୍ତା ଯାହା ଆପଣଙ୍କ ଜୀବନକୁ ବଦଳାଇ ଦେବ। 1. ବନ୍ଧୁ ସେ ନୁହେଁ ଯେ ତୁମକୁ ପ୍ରତ୍ୟେକ କଥାରେ ତୁମକୁ ବିନା କାରଣରେ ବିରୋଧ ଓ ସମାଲୋଚନା କରିବ। ପ୍ରକୃତ ବନ୍ଧୁ ସେ ଯେ ତୁମ ନୀରବତାର ଶବ୍ଦକୁ ଅନୁଭବ କରିପାରିବ। 2. କଦାପି ନିଜ ଜୀବନ ବା ଜୀବନରେ ଘଟୁଥିବା ଦୁଃଖ ପାଇଁ ଅସନ୍ତୋଷ ପ୍ରକାଶ କରନ୍ତୁ ନାହିଁ, କାରଣ ମାଲିକ ସର୍ବଦା ଏକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହିଁ କଷ୍ଟ ଚରିତ୍ରରେ ଅଭିନୟ କରିବାକୁ ସୁଯୋଗ ଦେଇଥାନ୍ତି। 3. ଜୀବନରେ ନେଉଥିବା ନିଷ୍ପତ୍ତି ଆମ ନିଜସ୍ୱ ହୋଇଥାଇପାରେ, କିନ୍ତୁ କିଛି ନିଷ୍ପତ୍ତି ସମୟ ବି ନେଇଥାଏ। 4. ସବୁବେଳେ ନିଜର ଭୁଲକୁ ସ୍ୱୀକାର କରନ୍ତୁ, କାହିଁକିନା ଭୁଲ ସ୍ୱୀକାର କରିଲେ ମଣିଷ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ ଆଉ ନିଜକୁ ସୁଧାରି ନେବାର ବାଟ ମଧ୍ୟ ପାଇଯାଏ। 5. ନିଜର ଲୁହକୁ ସବୁବେଳେ ନିଜେ ପୋଛିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଦୁନିଆ ଆଜି ଏମିତି ପରିବର୍ତ୍ତନ ହୋଇଯାଇଛି ଯେ ଅନ୍ୟମାନେ ଦୁଃଖ କମ୍ ଆଉ ତୁମର ଦୁର୍ବଳତା ଜାଣିବାକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି। 6. ଜୀବନ 2 ଦିନର ହେଉ କି 4 ଦିନର, ସେଥିରେ କିଛି ଯାଏ ଆସେ ନାହିଁ। ଏଠି ଏମିତି ବଞ୍ଚ ଯେମିତିକି ଜୀବନ ତୁମକୁ ମିଳିନି, ତୁମେ ଜୀବନକୁ ମିଳିଛ। 7. ଆପଣଙ୍କ ଲୁହକୁ ଏତେ ଦାମୀ କରିଦିଅନ୍ତୁ ଯେପରିକି କେହି ଏହାର ମୂଲ୍ୟ ଦେଇପାରିବେ ନାହିଁ, ଆଉ ଆପଣଙ୍କ ହସକୁ ଏତେ ଶସ୍ତା କରିଦିଅନ୍ତୁ ଯେପରିକି ଏହା ସମସ୍ତଙ୍କୁ ମାଗଣାରେ ମିଳିଯିବ। 8. ସୁନ୍ଦର ମୁହଁଟିଏ କିଛି ଦିନ ପାଇଁ ମନେ ରୁହେ, କିନ୍ତୁ ସୁନ୍ଦର ହୃଦୟଟିଏ ସାରା ଜୀବନ ପାଇଁ ମନରେ ସାଇତି ହୋଇ ରହିଯାଏ। 9. ଆଜି ଯାହାର ମୂଲ୍ୟ ଏବେ ତୁମ ପାଖରେ ନାହିଁ, କାଲି ହୁଏତ ତା'ର ସବୁଠାରୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ କିଛି ବି କରିପାରେ। 10. ତୁଳସୀ ଗଛଟିଏ ମନ୍ଦିରରେ ରହୁ ଅବା ମଶାଣିରେ, ତା'ର ପବିତ୍ରତା ପାଇଁ ସେ ପୂଜା ପାଇଥାଏ। ଠିକ୍ ସେହିପରି ମଣିଷ ଦୁନିଆରେ ରହୁ ବା ନ ରହୁ, ତା'ର ସୁନ୍ଦର ଚେହେରା ପାଇଁ ନୁହେଁ, ବରଂ ତା'ର ଚରିତ୍ର ଓ ଉତ୍ତମ ବ୍ୟବହାର ପାଇଁ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଥାଏ। 11. ଭଲ ନ ଲାଗିଲେ ମଧ୍ୟ ଏକ ନିରାଟ ସତ କଥା ହେଲା ଯେ ଯେଉଁମାନେ କେବଳ ନିଜର ସ୍ୱାର୍ଥ ତଥା ଲାଭ ଦେଖି ସମ୍ପର୍କ ରଖିଥାନ୍ତି, ଭଗବାନ ସେମାନଙ୍କୁ ଠିକ୍ ସମୟରେ ସବୁକିଛି ଶୁଦ୍ଧ ମୂଳ ସହ ଫେରାଇ ଦେଇଥାନ୍ତି। 12. ଜୀବନରେ ସେହି ଲୋକଙ୍କୁ କେବେ ହରାଅ ନାହିଁ, ଯିଏ ନିଜେ ରାଗିଯାଏ ଆଉ ନିଜେ ହିଁ ତୁମ ପାଖକୁ ଆସି କ୍ଷମା ମାଗେ, କାହିଁକିନା ସେହି ଲୋକ ଆପଣଙ୍କୁ ତା ନିଜ ଜୀବନଠାରୁ ଅଧିକ ଭଲ ପାଏ। 13. ମଣିଷ ଜୀବନରେ ରାଗ ଆସିବାର ଅନେକ ବାଟ ଥାଏ, କିନ୍ତୁ ଯିବାର ବାଟ ଗୋଟିଏ। ରାଗ ଆସିବା ପୂର୍ବରୁ ସବୁ ଜ୍ଞାନ ଥାଏ ଆଉ ଗଲାବେଳେ ସମସ୍ତଙ୍କୁ ଅଜ୍ଞାନ କରିଦିଏ। 14. ଭଲ କଥା କହୁଥିବା ପ୍ରତ୍ୟେକ ବ୍ୟକ୍ତି ଭଲ ହିଁ ହୋଇଥିବେ, ଏହାର କିଛି ମାନେ ହିଁ ନଥାଏ। ଆଜିକାଲି ଷଡ଼ଯନ୍ତ୍ର କରିବା ବାଲା ବି ବହୁତ ମିଠା କଥା କହିଥାନ୍ତି। 15. ମନୁଷ୍ୟ କେତେ ବି ଗୋରା ହେଇଯାଉ ନା କାହିଁକି, କିନ୍ତୁ ତା'ର ଛାଇ ସବୁବେଳେ କଳା ହୋଇଥାଏ। ମୁଁ ଶ୍ରେଷ୍ଠ ଅଟେ କହିବା ହେଉଛି ଆତ୍ମବିଶ୍ୱାସ, କିନ୍ତୁ କେବଳ ମୁଁ ହିଁ ଶ୍ରେଷ୍ଠ ଅଟେ ଏହା କହିବା ଅହଙ୍କାର ଅଟେ। 16. ଆପଣ କାମରେ ଯେତେ ବ୍ୟସ୍ତ ରୁହନ୍ତୁ ନା କାହିଁକି, ନିଜ ପରିବାରକୁ ସମୟ ଦିଅନ୍ତୁ, କାରଣ କର୍ତ୍ତବ୍ୟ ପରିବାର ପାଇଁ ହିଁ କରୁଛନ୍ତି, ନିଜ ପାଇଁ ନୁହେଁ। 17. ଗୋଟେ କୁକୁରକୁ 3 ଦିନ ଖାଇବାକୁ ଦିଅ, ସେ ତୁମକୁ 3 ବର୍ଷ ମନେ ରଖିବ, କିନ୍ତୁ ଗୋଟେ ମଣିଷକୁ 3 ବର୍ଷ ଖାଇବାକୁ ଦିଅ, ସେ ତୁମକୁ 3 ଦିନରେ ଭୁଲିଯିବ। 18. ବିଶ୍ୱାସ ଭାଙ୍ଗିଥିବା ବ୍ୟକ୍ତିକୁ ଥରେ ଧନ୍ୟବାଦ କୁହନ୍ତୁ, କାରଣ ସେ ହିଁ ତୁମକୁ ଶିଖେଇ ଦେଇଯାଏ କାହାକୁ ବିଶ୍ୱାସ କରିବା ଆଗରୁ ଟିକେ ଭାବିଚିନ୍ତି କରିବା ଉଚିତ। 19. ପୁଅ ପିଲାଙ୍କ ଜୀବନଟା ବଡ଼ ଜଟିଳ, ଜୀବନ ସାରା ପରିବାରର ଦାୟିତ୍ୱ ମୁଣ୍ଡେଇ ଚାଲିବାକୁ ପଡ଼େ, କିନ୍ତୁ ତାଙ୍କ ମନ କଷ୍ଟର କାରଣ କେହି ଦେଖିପାରନ୍ତି ନାହିଁ। 20. ଜୀବନ ସମସ୍ୟାରେ ପରିପୂର୍ଣ୍ଣ, ସମସ୍ୟା ସ୍ଥାୟୀ ନୁହେଁ, କିନ୍ତୁ ଜୀବନ ସ୍ଥାୟୀ, ତେଣୁ ଆତ୍ମବିଶ୍ୱାସର ସହିତ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ ଏବଂ ନିଜ ଜୀବନକୁ ଉପଭୋଗ କରନ୍ତୁ। 21. ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ପ୍ରତ୍ୟେକ ଯନ୍ତ୍ରଣାଦାୟକ କାହାଣୀର ଏକ ସଫଳ ସମାପ୍ତି ଅଛି। 22. ଶକ୍ତି ଏବଂ ଅର୍ଥ ଜୀବନର ଫଳ, କିନ୍ତୁ ପରିବାର ଏବଂ ବନ୍ଧୁମାନେ ଜୀବନର ମୂଳ।
ଆମେ ଫଳ ବିନା ଚଳିପାରିବା, କିନ୍ତୁ ରୁଟ୍ସ ବିନା କଦାପି ଠିଆ ହୋଇପାରିବା ନାହିଁ। 23. ଯଦି କେହି ପ୍ରଶଂସା କରନ୍ତି, ତୁରନ୍ତ ନାଚିବା ଆରମ୍ଭ କରନ୍ତୁ ନାହିଁ। ମନେ ରଖନ୍ତୁ, ପ୍ରଶଂସାର ବ୍ରିଜ ତଳେ ମତଲବର ନଦୀ ପ୍ରବାହିତ ହେଉଛି। 24. ସେହି ବ୍ୟକ୍ତି ଯେଉଁମାନେ ଅମୂଲ୍ୟ କ୍ରୋଧରେ ମଧ୍ୟ କଥା ହେବାକୁ ଭଦ୍ରତାକୁ ଭୁଲି ନାହାନ୍ତି। 25. ଯଦି କେହି କେବେ ଆପଣଙ୍କର ବିଶ୍ୱାସ ଭାଙ୍ଗନ୍ତି, ତେବେ ଆପଣ ତାକୁ ଧନ୍ୟବାଦ ଦେବା ଉଚିତ, କାହିଁକି ନା ସେ ହିଁ ଆପଣଙ୍କୁ ଶିକ୍ଷା ଦିଅନ୍ତି ଯେ ବିଶ୍ୱାସ ଅତି ଯତ୍ନର ସହିତ କରାଯିବା ଉଚିତ। 26. ପ୍ରକୃତରେ ଯେଉଁମାନେ କଷ୍ଟ କ'ଣ ବୁଝିପାରନ୍ତି, ସେମାନେ କେବେ ବି ଆଉ କାହାର କଷ୍ଟର କାରଣ ହୁଅନ୍ତି ନାହିଁ। 27. ଉଦ୍ଦେଶ୍ୟ ଯଦି ମହତ୍ ହୋଇଥାଏ, ତେବେ ତା ତୁଳନାରେ ବ୍ୟକ୍ତିଗତ ସ୍ୱାର୍ଥ ଅତି ତୁଚ୍ଛ ଓ ନଗଣ୍ୟ, କାହିଁକି ନା ଆକାଶ ଯେତେ ଉଚ୍ଚ ହୋଇଥାଏ ତା'ର ସ୍ୱଚ୍ଛତା ଓ ଶୁଦ୍ଧତା ସେତେ ଅଧିକ ହୋଇଥାଏ। 28. ନକାରାତ୍ମକ ପରିସ୍ଥିତିରେ ଥାଇ ମଧ୍ୟ ସର୍ବଦା ସକାରାତ୍ମକ ଚିନ୍ତା କରନ୍ତୁ, କାହିଁକି ନା ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଦ୍ୱାରା ହିଁ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। 29. ନୀରବତାର ଅର୍ଥ ହେଉଛି ନିଜ ପରିବାରରୁ ମିଳିଥିବା ସଂସ୍କାର, କିନ୍ତୁ କିଛି ଲୋକ ହସନ୍ତି ଆଉ ଏହାକୁ ଦୁର୍ବଳତା ବୋଲି ଭାବନ୍ତି, କାହିଁକି ନା ପ୍ରକୃତରେ ସଂସ୍କାର କ'ଣ ତାହା ସେମାନଙ୍କୁ ହିଁ ଜଣା ନଥାଏ। 30. ତୁମେ ତୁମର ଅତୀତକୁ ଯାଇ ଆରମ୍ଭ ହୋଇଥିବା ଭୁଲକୁ ସୁଧାରି ପାରିବନି ସତ, କିନ୍ତୁ ବର୍ତ୍ତମାନରେ ଥାଇ ଭବିଷ୍ୟତର ଦୋଷକୁ ସଜାଡ଼ି ପାରିବ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।